ବହୁ ବର୍ଷ ପ୍ରତୀକ୍ଷାର ଏବେ ଅନ୍ତ ହେବାକୁ ଯାଉଛି। ଆଗାମୀ 2024 ରଥଯାତ୍ରା ସମୟରେ ଖୋଲାଯିବ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯିବା ପରେ ଏହି ପ୍ରସଙ୍ଗରେ ଆଜି ଆଲୋଚନା ହୋଇ ରତ୍ନଭଣ୍ଡାର ଖୋଲାଯିବା ନେଇ ନିଷ୍ପତ୍ତି ହୋଇଛି। ଆସନ୍ତା ରଥଯାତ୍ରା 2024 ସମୟରେ ଭିତର ରତ୍ନଭଣ୍ଡାର ଖୋଲି ଏଏସ୍ଆଇ ଦ୍ୱାରା ଯାଞ୍ଚ କରାଯିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯିବ। ସୁପ୍ରିମକୋର୍ଟ ଅବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଭିତର ରତ୍ନଭଣ୍ଡାର ଖୋଲାଯାଉ ବୋଲି ସରକାରଙ୍କ ପ୍ରସ୍ତାବ ଦିଆଯିବ। ତେବେ ଏହା ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରାଯିବ। ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଇଞ୍ଜିନିୟର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରାଯିବା ପରେ ରିପୋର୍ଟକୁ ଅନୁଧ୍ୟାନ କରାଯାଇ ସରକାରଙ୍କୁ ମଧ୍ୟ ଏ ନେଇ ଅବଗତ କରାଯିବ। ତେବେ ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିବାରୁ ସେହି ସମୟ ହିଁ ରତ୍ନଭଣ୍ଡାର ଯାଞ୍ଚର ପ୍ରକୃଷ୍ଟ ସମୟ ବୋଲି ପରିଚାଳନା କମିଟିରେ ମତ ପ୍ରକାଶ ପାଇବା ପରେ ଏହି ନିଷ୍ପତ୍ତି ହୋଇଛି। ପ୍ରିଭିୟସ୍ ମିଟିଂର ପ୍ରୋସିଡିଂ ଥିଲା, ସାରା ଉପରେ ଡିସ୍କସନ୍ କରାଗଲା, ତାକୁ ଅନୁମୋଦନ କରାଗଲା। ସେକେଣ୍ଡଲି ଆମର ଯେଉଁ ସେବାୟତ ମାନଙ୍କର ଯେଉଁ ଟ୍ରେଡିସନାଲ ସ୍ପୋର୍ଟସ୍ ରହୁଛି, ଯେମିତି କୁସ୍ତି ଓ ସେ ସ୍ପୋର୍ଟସ୍କୁ ପ୍ରମୋଟ୍ କରିବା ପାଇଁ ଯେଉଁ ଅନୁଷ୍ଠାନ ରହୁଛନ୍ତି, ଯେମିତି ଜାଗା ଘର ଅଖଳା ଓ ସବୁ ଅଖଳା କଲଚରକୁ ପ୍ରମୋଟ୍ କରିବା ପାଇଁ ସବୁ ମ୍ୟାନେଜିଂ କମିଟି ମାନେ ଏକମତ ରହିଲେ କି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ ପଠାଇବା। ସବୁ ଜାଗା ଘର ଓ ଆଖଳା କଲଚରକୁ ପ୍ରମୋଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ପଦକ୍ଷେପ ନିଆଯାଉ। ତା ସାଙ୍ଗରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ପଏଣ୍ଟ ଥିଲା, ଯେଉଁ ଆମର ସ୍ନାନ ପୂର୍ଣ୍ଣିମା 2023 ହେଲା, ଅର୍ ଯେଉଁ ରଥଯାତ୍ରା 2023 ହେଲା, ଆମର ଗୁଣ୍ଡିଚା ଯାତ୍ରା, ସୁନାବେଶ, ତାପରେ ବଉଳା ଯାତ୍ରା, ଏସବୁ ଅଲଗା ଅଲଗା ନୀତି ଉପରେ ସମୀକ୍ଷା କରାଗଲା। ଗୋଟେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖାଗଲା କି କେଉଁ କେଉଁ ଇସ୍ୟୁ ରହିଲା ଆମର ରଥଯାତ୍ରାରେ। ସମସ୍ତେ ଏକମତ ପ୍ରକାଶ କଲେ କି ମୋଟାମୋଟି ଭାବରେ ବହୁତ ସଂକଳିତ ଭାବରେ ରଥଯାତ୍ରା ସରିଛି, ବଟ୍ ଯେଉଁ ଇସ୍ୟୁଜ୍ ରହୁଛି ତାକୁ ଆମେ ତାକୁ ନୀତି ସବ୍ କମିଟି ଯେଉଁ ଆମର ରହୁଛି, ଯେଉଁ ସବୁ ପ୍ରକାର ନୀତି ଇସ୍ୟୁଜ୍କୁ ଦେଖୁଛି, ସେ ନୀତି ସବ୍ କମିଟି ସବୁ ଇସ୍ୟୁଜ୍କୁ ଏକ୍ଜାମିନ୍ କରିବ ଅର୍ ତା ଉପରେ ଆକ୍ସନ୍ ନିଆଯିବ। ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ଯେଉଁ ସେବାୟତ ହାଉସିଂ ପ୍ରୋଜେକ୍ଟ, ଯେଉଁ ଆମର ଲଙ୍ଗ ଟର୍ମ ଗୋଟେ ଭଲ ପ୍ରୋଜେକ୍ଟ, ସବୁ ସେବାୟତ କଲ୍ୟାଣ ପାଇଁ କରାହଉଛି, ତାର କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଅର୍ ଏଇ ପ୍ରୋଜେକ୍ଟ ଆମର ହରିଚଣ୍ଡୀ ସାହିରେ କରାହଉଛି, ଅର୍ ବର୍ତ୍ତମାନ ତାର ପାଇଲ ଟେଷ୍ଟିଂ ପ୍ରୋସେସରେ ଅଛି, ଅର୍ ଏଜେନ୍ସି ଅନୁସାରେ ଅର୍ ଆମର ଏଷ୍ଟିମେସନ ଅନୁସାରେ ସେ ପ୍ରୋଜେକ୍ଟ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ଯେଉଁ ମ୍ୟାନେଜିଂ କମିଟିର ଆଉ ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ ରହୁଛି ସେବାୟତ କଲ୍ୟାଣ ପାଇଁ ଗୁରୁକୁଲ ପ୍ରୋଜେକ୍ଟ, ଯେଉଁଥିରେ କି ଆମର ସବୁ ସେବାୟତ ମାନଙ୍କର ଯେଉଁ ଡିମାଣ୍ଡ ରହୁଛି କି ତାଙ୍କର ଟ୍ରେଡିସନ ସଂଗ୍ରେକୁ ଆଖି ରଖି କରିକି ଯେଉଁ ଏଜୁକେସନ୍ ସିଷ୍ଟମ୍ ଦେବା ପାଇଁ ତାର ଟେଣ୍ଡର ଫାଇନାଲାଇଜେସନ୍ ବର୍ତ୍ତମାନ ହେଉଛି, ଅର୍ 11 ଅଗଷ୍ଟରୁ ତାର ଟେକ୍ନିକାଲ ବିଡ୍ ଓପନିଂ ଅଛି, ଯେମିତି ଆମର ଏକ୍ଜିକ୍ୟୁଟିଭ ଏଜେନ୍ସି ଆମକୁ କହିଲେ, ତା ଉପରେ ବି ଡିଟେଲରେ ଡିସ୍କସନ୍ କରାଗଲା। ଆଉ ତାକୁ ଏକ୍ସପେଡାଇଟ୍ କରିବା ପାଇଁ ସବୁ ମ୍ୟାନେଜିଂ କମିଟି ମେମ୍ବର ମାନେ ଏକମତ ହେଲେ। ସେପଟେ ବନକ ଲାଗି ନୀତି ନେଇ ଚାଲିଥିବା ବିବାଦ ପ୍ରସଙ୍ଗରେ ମଧ୍ୟ ପରିଚାଳନା କମିଟିରେ ଆଲୋଚନା ହୋଇ ନୀତି ସମ୍ପାଦନ ପ୍ରସଙ୍ଗରେ ଆଲୋଚନା ହୋଇଛି। ମାସକୁ 2 ଥର ବୁଧବାର ଦିନ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଯଦି କୌଣସି କାରଣବଶତଃ ବୁଧବାର ନ ହୋଇପାରିବ ତେବେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି କ୍ରମେ ଏହା ଗୁରୁବାର ଦିନ ସମ୍ପାଦନ ହେବ। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଥିବାରୁ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ସମ୍ଭବ ହେଉନାହିଁ। ଏଣୁ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ସମସ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ନେକ୍ସଟ ଇସ୍ୟୁ ଯେଉଁ ଇମ୍ପୋର୍ଟାଣ୍ଟ ଆମର ଡିସ୍କସନ ହେଲା ସେଇଟା ରହିଲା ବନକ ଲାଗି, ଯେମିତି ଆମର ନୀତି ସବ୍ କମିଟି ମିଟିଂରେ ଡିସାଇଡ୍ ହେଇଥିଲା କି ବନକ ଲାଗି ନର୍ମାଲ ସମୟରେ ମାସକୁ 2 ଥର ବୁଧବାର ଦିନ କରାଯିବ। ଯଦି ବୁଧବାର ଦିନ ବେଶୀ ନୀତି କିଛି ରହିଲା ତ ଆମର ମନ୍ଦିର ପ୍ରଶାସନ ଡାଇରେକ୍ସନ ଅନୁସାରେ ସେଇଟାକୁ ଥର୍ସଡେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ବଟ୍ ଏଇ ଡିସିଜନ ଆମର ସିମ୍ପଲ ଆଡମିନିଷ୍ଟ୍ରେସନ ଦ୍ୱାରା ନିଆଯିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଆମର ଚାରିଦ୍ୱାର ଓପନିଂ ଇସ୍ୟୁ ବି ଅନ୍ୟ ଇସ୍ୟୁ ଉପରେ ଡିସ୍କସନ କରାଗଲା। ଆମର ଲାଷ୍ଟ ଛତିଶାନୀ ଯେଉଁ ମିଟିଂର ଯେଉଁ ନିଷ୍ପତ୍ତି ହେଇଥିଲା ସେଇଟାକୁ ମ୍ୟାନେଜିଂ କମିଟିକୁ ଅବଗତ କରାଗଲା।
ସେ ଛତିଶଗଡ଼ରେ ଯୋଉ ମିଟିଂରେ ଯୋଉ ଆଡ୍ହକ୍ କମିଟି ଫର୍ମେସନ୍ ହେଇଥିଲା ଦର୍ଶନ ଆରେଞ୍ଜମେଣ୍ଟ ଉପରେ, ତା ଉପରେ ଆମର ମ୍ୟାନେଜିଂ କମିଟି ମେମ୍ବର ମାନଙ୍କୁ ଅବଗତ କରାଗଲା। ଯୋଉ ଇନଫର୍ମେସନ୍ ଡିସ୍କସନ୍ ହେଲା ସେ ଅନୁସାରେ ବର୍ତ୍ତମାନ ଯୋଉ ଦର୍ଶନ ବ୍ୟବସ୍ଥା ରହୁଛି ଯୋଉଥିରେ କି ନର୍ମାଲ ଭକ୍ତ ମାନେ ସିଂହ ଦ୍ୱାର ଦେଇକରିକି ଦର୍ଶନ ପାଇଁ ପଶୁଛନ୍ତି ଆଉ ଉତ୍ତର ଦ୍ୱାର ଦେଇକରିକି ବାହାରୁଛନ୍ତି, ତା ଛଡ଼ା ଆମର ଯୋଉ ପୁରୀର ଲୋକାଲ ଲୋକମାନେ ଅଛନ୍ତି ସେମାନଙ୍କୁ ଆଧାର କାର୍ଡ ବା ଅନ୍ୟ ଆଇଡେଣ୍ଟିଟି ପ୍ରୁଫ ଅନୁସାରେ ୱେଷ୍ଟ ସାଇଡ୍ରୁ ଏଣ୍ଟ୍ରି ଆମେ ଆଲାଉ କରୁଛୁ। ଏହିସବୁ ସିଷ୍ଟମକୁ ମ୍ୟାନେଜିଂ କମିଟି ଗ୍ରହଣ କଲା ଆଉ ଯୋଉ ଅନ୍ୟ ଦ୍ୱାର ଖୋଲିବା ପ୍ରସଙ୍ଗ ଯୋଉ ରହୁଛି ତା ଉପରେ ଡିସ୍କସନ୍ କରାଗଲା। ଆମର ଏସ୍ପି ମହୋଦୟର ବି ମତାମତ ନିଆଗଲା। ତ ଯୋଉ ଡିସ୍କସନ୍ ହେଲା ତାର ସାର ରହୁଛି କି ବର୍ତ୍ତମାନ ଯେହେତୁ ପରିକ୍ରମା ପ୍ରୋଜେକ୍ଟ ଚାଲୁଅଛି ଆଉ ଆମର ପାଖରେ ସାଉଥ ଗେଟ୍ କିମ୍ବା ନର୍ଥ ଗେଟ୍ କିମ୍ବା ୱେଷ୍ଟ ଗେଟ୍ରେ ବି ସଫିସିଏଣ୍ଟ କ୍ୟୁ କରିବା ପାଇଁ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ କରିବା ପାଇଁ ସ୍ପେସ୍ ନାହିଁ, ସେଥିପାଇଁ ପରିକ୍ରମା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ହିଁ ଚାରିଦ୍ୱାର ଉପରେ ଫାଇନାଲ ନିଷ୍ପତ୍ତି ନିଆଯିବ। ସେ ଟାଇମ୍ ପର୍ଯ୍ୟନ୍ତ ଯୋଉ ଏକ୍ଜିଷ୍ଟିଂ ସିଷ୍ଟମ ରହୁଛି ଦର୍ଶନର ଇଷ୍ଟ ସାଇଡ୍ରୁ ନର୍ମାଲ ଭକ୍ତମାନେ ଅର୍ ୱେଷ୍ଟ ସାଇଡ୍ ଅର୍ ଇଷ୍ଟ ସାଇଡ୍ରୁ ପୁରୀ ଲୋକମାନଙ୍କର ପାଇଁ ଏଣ୍ଟ୍ରି ଆମେ ଆଲାଉ କରିବା ଅର୍ ନର୍ଥ ଗେଟ୍ରୁ ଏକ୍ଜିଟ୍ କରାଯିବ। ଆମର ଫାଇନାଲ ଯୋଉ ଇସ୍ୟୁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ହେଲା ସେଟା ରହୁଛି ରତ୍ନ ଭଣ୍ଡାର। ସବୁ ମ୍ୟାନେଜିଂ କମିଟି ମାନଙ୍କୁ ଅବଗତ କରାଗଲା କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ରତ୍ନ ଭଣ୍ଡାର ଇନ୍ସପେକ୍ସନ୍ ପାଇଁ ଚିଫ୍ ଆଡମିନିଷ୍ଟ୍ରେଟର ଟେମ୍ପଲକୁ ଲେଟର କରାଯାଇଛି। ସେ ଲେଟରରେ ସେମାନେ ରତ୍ନ ଭଣ୍ଡାରକୁ ଇନ୍ସପେକ୍ସନ୍ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି ଅର୍ ନେସେସରି ସପୋର୍ଟ ମାଗୁଛନ୍ତି। 2018ରେ ବି ଏଏସ୍ଆଇ ଗୋଟେ ଏମିତି ରିକ୍ୱେଷ୍ଟ କରିଛନ୍ତି ଯେଉଁଥିରେ କି ସେମାନେ ସ୍ପେସିଫିକଲି ଯୋଉ ସମୟରେ ଆମର ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି ଅର୍ ଲର୍ଡ ମାନେ ଯୋଉ ଆମର ମହାପ୍ରଭୁ ମାନେ ମନ୍ଦିର ଭିତରେ ରହୁନାହାନ୍ତି ସେ ସମୟରେ ସେମାନେ ଇନ୍ସପେକ୍ସନ୍ କରିବା ପାଇଁ ପରମିସନ୍ ମାଗିଛନ୍ତି। ଆମର ଏଇ ଲେଟର ଉପରେ ଅର୍ ଏଏସ୍ଆଇର ରିକ୍ୱେଷ୍ଟ ଉପରେ ଡିଟେଲ ଡିସ୍କସନ୍ କରାଗଲା ମ୍ୟାନେଜିଂ କମିଟିରେ ଆଜି ଅର୍ ଅଲଗା ଅଲଗା ଯୋଉ ଇସ୍ୟୁଜ୍ ରହୁଛି ଆମର ଇନ୍ସପେକ୍ସନକୁ ନେଇକରି କି ଯଦି ନର୍ମାଲ ସମୟରେ ଇନ୍ସପେକ୍ସନ୍ କରାଯିବ ତ କେଉଁ କେଉଁ ପ୍ରକାରର ଇସ୍ୟୁ ରାଇଜ୍ ହବ, ରଥଯାତ୍ରା ବେଳେ ଇନ୍ସପେକ୍ସନ୍ କରାଯିବ ତ କେଉଁ କେଉଁ ପ୍ରକାରର ଇସ୍ୟୁ ରାଇଜ୍ ହବ, ଡିଟେଲ ଡିସ୍କସନ୍ କଲା ପରେ ଏଇ ଡିସିଜନ୍ କରାଗଲା କି ରଥଯାତ୍ରା ବେଳେ ଯଦି ଆମେ ଇନ୍ସପେକ୍ସନ୍ ପାଇଁ ଆଲାଉ କରିବା ଏଏସ୍ଆଇକୁ ତ କୌଣସି ପ୍ରକାରର ନୀତିର ପ୍ରୋବ୍ଲେମ ଆସିବନି ମହାପ୍ରଭୁଙ୍କର ଅର୍ ଯୋଉ ଲକ୍ଷ ଲକ୍ଷ ଲୋକମାନେ ଦର୍ଶନ ପାଇଁ ମନ୍ଦିର ଯାଉଛନ୍ତି ତାଙ୍କର ଦର୍ଶନ ବ୍ୟବସ୍ଥା ବି ଭଲ ଭାବରେ ଚାଲୁ ରହିପାରିବ। ସେଥିପାଇଁ ମ୍ୟାନେଜିଂ କମିଟି ଏକମତ ହେଲେ କି ନେକ୍ସଟ ରଥଯାତ୍ରା ମାନେ 2024ର ଯୋଉ ରଥଯାତ୍ରା ହବ ସେ ସମୟରେ ଏଏସ୍ଆଇକୁ ଇନ୍ସପେକ୍ସନ୍ କରିବା ପାଇଁ ଗୋଟେ ରିକମେଣ୍ଡେସନ୍ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା କି ମ୍ୟାନେଜିଂ କମିଟି ଆଗ୍ରି କରୁଛି ଅର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ୍ ଦିଆଯିବ କି ନେକ୍ସଟ ଇୟର ରଥଯାତ୍ରା ବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯୋଉ ଟିମ୍ ରହୁଛି ସେମାନେ ଆମର ରତ୍ନ ଭଣ୍ଡାର ଇନର ରତ୍ନ ଭଣ୍ଡାର ଇନ୍ସପେକ୍ସନ୍ କରିପାରିବେ। ସେହିପରି ପୁରୀର ପାରମ୍ପରିକ କୁସ୍ତିକୁ ଆଗେଇ ନେବା ପାଇଁ ପରିଚାଳନା କମିଟି ପକ୍ଷରୁ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯିବ। ଅନ୍ୟପଟେ ଗରିବ ଶ୍ରେଣୀର ସେବାୟତଙ୍କ ପାଇଁ ବାସଗୃହ ନିର୍ମାଣ, ସେବାୟତ ପରିବାର ବିଦ୍ୟାର୍ଥୀଙ୍କ ପାଇଁ ଗୁରୁକୁଳ ଆଶ୍ରମ ନିର୍ମାଣକୁ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ତେବେ 2023 ରଥଯାତ୍ରାରେ ହୋଇଥିବା ତ୍ରୁଟି ବିଚ୍ୟୁତି, ନୀତିରେ ବିଶୃଙ୍ଖଳା ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ଆଗାମୀ ଦିନରେ ଏଥିରେ କିଭଳି ସୁଧାର ଆସିବ ସେ ଦିଗରେ ବ୍ୟାପକ ପଦକ୍ଷେପ ନିଆଯିବ ବୋଲି ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାର ଖୋଲିବାକୁ ନେଇ ବହୁ ବାଦବିବାଦ ଲାଗି ରହିଥିବା ବେଳେ ଆସନ୍ତା 2024 ରଥଯାତ୍ରାରେ ଖୋଲିବା ନିଷ୍ପତ୍ତି ନିଆଯିବା ପରେ ଭକ୍ତମାନଙ୍କ ମଧ୍ୟରେ ଏବେ ଆନନ୍ଦର ଲହରୀ ଖେଳିଯାଇଛି। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତନିବାସଠାରେ ଆଜି ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କନ୍ୱର ବିଶାଲ ସିଂହ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।